ତ ହ୍ୟାଲୋ ସାଙ୍ଗମାନେ। ତ କେମିତି ଅଛନ୍ତି? ଭାବୁଛି ସମସ୍ତେ ଭଲରେ ଥିବେ। ତ ଭାଇ ବହୁତ ଦିନ ହେଲାଣି ଭିଡ଼ିଓ ଆସିପାରୁନି କାରଣ ଟାଇମ୍ ତ ଭାଇ ଅସୁବିଧା ରହୁଛି, ଡ୍ୟୁଟି ସବୁ ରହୁଛି, ତ ସେଥିପାଇଁ ଟାଇମ୍ ହେଉନି ଭିଡ଼ିଓ କରିବାକୁ। ତ ସମସ୍ତେ ଭାଇ କମେଣ୍ଟ କରୁଥିଲେ, ବହୁତ ତ କମେଣ୍ଟ କରୁଥିଲେ, ରିଜର୍ଭେସନକୁ ନେଇକି ସବୁ କମେଣ୍ଟ କରୁଥିଲେ। ତ ଭାଇ ଦେଖିବା ସବୁ ଆଜି ଏ ଗୋଟେ ଭିଡ଼ିଓରେ ସବୁ କ୍ୱେଶ୍ଚନର ଆପଣଙ୍କୁ ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ତ ଭାଇ ଭିଡ଼ିଓଟି ଯଦି ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ କରିବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନକୁ ଦବାଇଦେବେ, ଯାହା ଫଳରେ ଆମର ଯାହା ବି ନୋଟିସ୍ ଆସିବ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଚାଲନ୍ତୁ, ଯାହା ବି ଆପଣଙ୍କର କ'ଣ କ୍ୱେଶ୍ଚନ ରହୁଛି ତ ଦେଖିବା। ତ ଭାଇମାନେ କମେଣ୍ଟ କରୁଥିଲେ ବହୁତ, ମାନେ କମ୍ପ୍ୟୁଟର ଟ୍ରେଡ୍‌ରେ ପାଇଥିବା ପିଲାଟିକୁ ମାନେ ସେମାନଙ୍କୁ ଜିଡି କାମରେ ଲଗାଉଛନ୍ତି, ମାନେ ଲ ଆଣ୍ଡ ଅର୍ଡର ଡ୍ୟୁଟି ଏଗୁଡ଼ା ଯାହା ବି ବାହାରେ ଆମର ଟ୍ରାଫିକ୍ ଡ୍ୟୁଟି ସବୁ ପଡ଼ୁଛି, ସେମାନଙ୍କୁ କ'ଣ କମ୍ପ୍ୟୁଟର ପିଲାମାନଙ୍କୁ ବି ସେ ଡ୍ୟୁଟିରେ ଯୋଗଉଛନ୍ତି, ତ ସେମିତି କିଛି କ୍ୱେଶ୍ଚନ କରୁଥିଲେ। ତ ଭାଇ କମ୍ପ୍ୟୁଟର ତ ବହୁତ ଆବଶ୍ୟକତା ରହୁଛି ଥାନାମାନଙ୍କରେ। ତ ସେଥିପାଇଁ ସେମାନଙ୍କୁ କିଛି ବାହାର କାମରେ ଲଗାଯାଉନି। ଯାହାହେଲେ ବି ଥାନାରେ ସେ ଏଫଆଇଆର୍ ହଉ କି ମାନେ ଆମର ସିସିଟିଏନ୍ଏସ୍‌ରେ ଭର୍ତ୍ତି କରାହଉଛି। ଯାହାହେଲେ କମ୍ପ୍ୟୁଟର କାମରେ ହିଁ ସେମାନେ ରହୁଛନ୍ତି। ମାନେ ଆଉ କିଛି ଭାଇ କମେଣ୍ଟ କରିଥିଲେ କି ଭାଇ ରିଟେନରେ ଆମର କେତେ ପିଲାକୁ, ମାନେ କେତେ ଗୁଣ ପିଲାକୁ ନେକ୍ସଟ ଫିଜିକାଲ ବା ଭାଇବାକୁ ନେବେ ସେଇଟା ପଚାରୁଥିଲେ। ତ ଭାଇ 5 ଜଣ ପିଲାଙ୍କୁ ନିଅନ୍ତି ରିଟେନ୍ ପରେ, 5 ଜଣ ପିଲା ଯାଆନ୍ତି ଆମର ଫିଜିକାଲକୁ। ତାପରେ ଫିଜିକାଲ ପରେ ତ ଯାହାହେଲେ ବି ଯେଉଁମାନେ କଟିବେ ଫିଜିକାଲରେ ତାପରେ ସେମାନେ ଯିବେ ଭାଇବାକୁ, ଆମର ଯିବେ। ଆଉ ଭାଇ ଜଏନିଂ ହେଲା ପରେ ମାନେ ଆପଣ ଯୋଉ ଥାନାରେ ଜଏନ୍ ହେବେ, ସେ ଥାନାରେ ମାନେ କ'ଣ କରିବାକୁ ପଡ଼ିବ? ମାନେ କ'ଣ ଇମ୍ପୋର୍ଟାଣ୍ଟ ଆପଣଙ୍କୁ ସେଇଟା ଟିକେ କହିଦଉଛି। କାରଣ ବହୁତ ବି କମେଣ୍ଟ କରୁଥିଲେ। ତ ଭାଇ ମେନ୍ ହଉଛି ଆପଣଙ୍କୁ, ଯେହେତୁ ଆପଣଙ୍କର ଯାହା ବି ରଥଯାତ୍ରା ହଉ କି ଆପଣଙ୍କର ଆଖପାଖରେ ମାନେ ପାଖ ସହରରେ ଆପଣଙ୍କର ଯେଉଁ ବି ମାନେ ଫେଷ୍ଟିଭାଲ କ'ଣ ହେଲା, ବିଗ୍ ଫେଷ୍ଟିଭାଲ ଏମିତି ହେଲେ ଭାଇ ଯିବାକୁ ପଡ଼ିବ, ଆପଣଙ୍କୁ ଡକେଇବେ। ତ ସେଇଟା ପଡ଼ୁଛି, ତ ସେଥିପାଇଁ ଆପଣଙ୍କୁ ଭାଇ ଯାହା ହେଲେ ବି ଆପଣଙ୍କୁ ଗୋଟେ ବାଇକ୍ ନିଶ୍ଚିତ ଦରକାର ପଡ଼ିବ। କାରଣ ଯିବାରେ ବହୁତ ଅସୁବିଧା ହବ, ଯେହେତୁ ସେମାନେ 7ଟା ବେଳେ ରିପୋର୍ଟ କହିଥିବେ। ତ ସେତେବେଳେ ଯିବାକୁ ପଡ଼ିବ। ତ ବାଇକ୍‌ଟି ଫାଷ୍ଟ ଭାଇ ଆପଣଙ୍କୁ ଦରକାର ଯାହାହେଲେ ବି। ବାଇକ୍ ହଉ କି ସ୍କୁଟି ହଉ ଭାଇ, ଯାହା ବି ଆପଣଙ୍କୁ ଗୋଟେ ଦରକାର। ତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ସେଇଟା। କାରଣ ଭାଇ ଡେଲି ଡେଲି ତ ଯିବା ଆସିବା ନୁହେଁ, ଏମିତି ଯାହା ବି ପର୍ବପର୍ବାଣୀ ପଡ଼ିବ ଏଗୁଡ଼ାରେ ବାହାର ଡ୍ୟୁଟି ପଡ଼େ। ତ ନହେଲେ ନିଜ ଥାନାରେ ହିଁ ରହିବାକୁ ପଡ଼ିବ। ଆଉ ମେନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଭାଇ ବହୁତ ଲୋକ କରୁଥିଲେ, ମାନେ ବହୁତ ଭାଇ ଆମର ଭଉଣୀମାନେ ବି କରୁଥିଲେ କ୍ୱେଶ୍ଚିନ୍, ମାନେ ଭାଇ ରିଜର୍ଭେସନ କ'ଣ କେମିତି ରହୁଛି ସେ ବିଷୟରେ ଟିକେ ପଚାରିଥିଲେ। ତ ରିଜର୍ଭେସନ କହିବାକୁ ଗଲେ ଆପଣ ତ ବହୁତ ଭାଇ ପଚାରୁଛନ୍ତି, ଭାଇ ହୋମଗାର୍ଡ କଲା ପରେ ଆପଣଙ୍କୁ ମାନେ ରିଜର୍ଭେସନ ମିଳିଯିବ କି? ତ ଭାଇ ସେମିତି କିଛି ନୁହଁ। ରିଜର୍ଭେସନ ଆପଣଙ୍କର ରହୁଛି ମାନେ ସର୍ଭିସରେ ଆପଣ 3 ବର୍ଷ ରହିବେ। ତ 3 ବର୍ଷ ପରେ ହିଁ ସେ ରିଜର୍ଭେସନଟା ଆପଣଙ୍କର ଲାଗୁ ହବ। ମାନେ ଯାହା ବି ଆପଣଙ୍କର ଡିଷ୍ଟ୍ରିକ୍ଟ କନଷ୍ଟେବଳ ବାହାରୁ କି ଫାୟାରମ୍ୟାନ ଏଗୁଡ଼ାରେ ଆପଣଙ୍କର 3 ବର୍ଷ ପରେ ହିଁ ସେ ରିଜର୍ଭେସନ ଲାଗୁ ହବ। ତ ଏବେ ନାଇଁ ଯେ ଆପଣ ଏବେ ଜଏନ୍ କଲେ ଯାହାବି ଆଗକୁ ଡିଷ୍ଟ୍ରିକ୍ଟ କନଷ୍ଟେବଳ ହଉ କି ଫାୟାରମ୍ୟାନ ହଉ, ତାହା ବାହାରିଲେ ଆପଣ ମାନେ ତାର ରିଜର୍ଭେସନ ସୁଯୋଗ ପାଇପାରିବେ। ତ ସେମିତି କିଛି ନାହିଁ ଭାଇ। ମାନେ ଜଏନ୍ କଲା ପରେ ଯେଉଁ ଦିନରୁ ଜଏନ୍ କଲେ 3 ବର୍ଷ ପରେ ଯଦି ନୋଟିସ୍ ଆସେ, ଯଦି ଆପଣଙ୍କର ଏଜ୍ ଥାଏ ତ ସେତେବେଳେ ହିଁ ଆପଣଙ୍କର ରିଜର୍ଭେସନଟି କାମ କରିବ। ଆଉ କେତେ କ'ଣ ରିଜର୍ଭେସନ ରହୁଛି ବି ସେଗୁଡ଼ାକ ପଚାରୁଥିଲେ। ଭାଇ ଆମର ତ 10% ଯେହେତୁ ଯେତିକି ପୋଷ୍ଟ ବାହାରିଥିବ, ତ 10% ଆମର ହୋମଗାର୍ଡ ମାନଙ୍କୁ ରିଜର୍ଭେସନ ରହୁଛି। ତ 10% ଭିତରେ ଯେତିକି ପିଲା ବି ଭାଇ ଆମର ଥିବେ, ତ ଯେଉଁ ଜିଲ୍ଲାରେ ମାନେ ଯିଏ ବି ଆପ୍ଲାଏ କରିଥିବ ସେଠି 10%ରେ ଯେଉଁ ପିଲାମାନେ ଥିବେ ସେମାନେ କମ୍ପିଟିସନ ସେମାନଙ୍କ ଭିତରେ ହବ। ଆଉ ସେମିତି ନୁହଁ ଯେ ମାନେ ଆପଣଙ୍କର 10% ହୋମଗାର୍ଡ ମାନେ ଆପଣ ହୋମଗାର୍ଡର ହିଁ ରିଜର୍ଭେସନ ନେବେ, ସେମିତି କିଛି ନାହିଁ। ଯଦି ବି ଆପଣଙ୍କର ହୋମଗାର୍ଡ ରିଜର୍ଭେସନରେ ଯଦି ନ ଆସିଲା, ମାନେ ଯଦି ଆପଣଙ୍କୁ କଟିଲା, ଆପଣ ଯଦି ଅଧିକ ମାର୍କ ଆଣନ୍ତି, ତ ଆପଣ ଯଦି SC/ST କୋଟାରେ ଯାଉଛନ୍ତି ତ ଆପଣ ସେ ରିଜର୍ଭେସନ ବି ପାଇପାରିବେ। ମାନେ କୋଉଟା ହେଲେ ଗୋଟେ ରିଜର୍ଭେସନ ପାଇପାରିବେ। ତ ଯଦି ଆପଣଙ୍କର ଅଧିକ ମାର୍କ ଆସିଲା ତ ଆପଣ ଜେନେରାଲ ବି ଯାଇପାରିବେ। ତ ମାନେ ହୋମଗାର୍ଡରେ ଯେତିକି ବି ମାନେ କଟଅଫ୍ ରହିବ ସେଇଟା ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ। ତ ପିଲାକୁ ଦେଖିକି ଆପଣଙ୍କର ଭେରି କରୁଛି, ଯେହେତୁ ମାନେ ଏଥର 2026ରେ 2025-26ରେ ତ ଭାଇ ଯେଉଁ ହୋମଗାର୍ଡ ବାହାରିଲା, ତ ବହୁତ ଏଜୁକେଟେଡ୍ ପିଲା ସିଲେକ୍ଟ ହେଇଛନ୍ତି। ତ ସେଥିପାଇଁ କଟଅଫ୍ ବି ହାଇ ଯିବ, ଯୋଉ
ନେକ୍ସଟ 3 ବର୍ଷ ପରେ ଯାହା ବି ରିଜର୍ଭେସନ ରହିବ, ତ ଯାହାର ଏଜ୍ ଥିବ ସେମାନେ ପକେଇବେ। ତ କମ୍ପିଟିସନ ଟିକେ ରହିବ ଭାଇ, ଯାହାହେଲେ ବି ପଢାପଢି କରିବାକୁ ପଡିବ। ତ ନାଇଁ ଯେ ମାନେ ପଢାପଢି ନ କରିକି ମିଳିବ, କିନ୍ତୁ ଯାହାହେଲେ ବି କମ ମାର୍କ ଯିବ ମାନେ ଅନ୍ୟମାନଙ୍କ ଅପେକ୍ଷା, ମାନେ ଜେନେରାଲ ଅପେକ୍ଷା କମ ଯିବ ଆମର ହୋମଗାର୍ଡ ରିଜର୍ଭେସନ ରେ। ତ ରିଜର୍ଭେସନ କୁ ଭାଇ ସେମିତି ୱେଟ୍ କରନି, ଯାହା ବି ଏଜ ଅଛି କଲା ପରେ ଆଗକୁ ବଢିବା ପାଇଁ ଚେଷ୍ଟା କରନ୍ତୁ, ଟ୍ରାଏ କରନ୍ତୁ, ନହେଲେ ଆଗକୁ ଦେଖିବା ଯାହା ହଉଛି। ମାନେ ବହୁତ ପିଲାମାନଙ୍କର ମାନେ ଭାଇମାନଙ୍କର ବି ଡର ଥିଲା କି ଭାଇ 3 ବର୍ଷ ପରେ କଣ ଆମକୁ ଜବ ରୁ ବାହାର କରିଦେବେ କି, ସେମିତି କିଛି ଡାଉଟ ଥିଲା। ତ ଭାଇ ସେମିତି କିଛି ମାନେ ଆପଣଙ୍କୁ 3 ବର୍ଷ ପରେ କିଏ ବାହାର କରିବେନି। ଆପଣଙ୍କର ଜବ ଉପରେ ଭାଇ ମାନେ ଆପଣଙ୍କର ବ୍ୟବହାର ରହୁଛି ଯାହାହେଲେ ବି। ଆପଣ ଯଦି ଉପର ଅଫିସର ହଉ କି ଆପଣଙ୍କର ଥାନାରେ ପୋଷ୍ଟିଂ ହେଇଥିଲା, ଯଦି ଯାହା ବି କଥା ମାନି ତ ରହିବେ ଯଦି ଭଲ କଥା, ଯଦି ନ ମାନନ୍ତି ସେମାନେ ପନିଶମେଣ୍ଟ ଆକାରରେ ଆପଣଙ୍କୁ ଅନ୍ୟ ଥାନାକୁ ମାନେ ପଠେଇ ଦେଇ ପାରନ୍ତି କିଛି ଦିନ ପାଇଁ। ତ ସେଇଟା ଭାଇ ପନିଶମେଣ୍ଟ ରହୁଛି। ଆଉ 3 ବର୍ଷ ପରେ ସେଇଟା କାଢିବାଟା ସେଇଟା ଭୁଲ, ମାନେ କାଢିବେ ନାହିଁ ସେମିତି କିଛି ନାହିଁ। 3 ବର୍ଷ ପରେ ମାନେ 3 ବର୍ଷ ପରେ ଆପଣଙ୍କର ଗୋଟେ ରିଭ୍ୟୁ ହବ, ତ ସେ ରିଭ୍ୟୁ ପରେ ହିଁ ଆପଣଙ୍କର ପୁଣି ରିଜଏନିଂ ହବ। ତ ସେଥିପାଇଁ ଡରନ୍ତୁ ନାହିଁ, ମାନେ ସେମିତି କିଛି ନାହିଁ। ତ ଆଉ କିଛି ମାନେ ଗୋଟେ ଇମ୍ପୋର୍ଟାଣ୍ଟ ଭାଇ କ୍ୱେଶ୍ଚିନ୍ ପିଲାମାନଙ୍କର ମାନେ ଭାଇମାନଙ୍କର ଥିଲା। ତ ଟ୍ରେନିଂ ସେଣ୍ଟର କୋଉଠି ରହିବ ଭାଇ ମାନେ କମେଣ୍ଟ କରୁଥିଲେ। ତ ଭାଇ ଟ୍ରେନିଂ ସେଣ୍ଟର ଆପଣଙ୍କର ଯୋଉ ବି ରିଜର୍ଭ ଅଫିସ ଆପଣଙ୍କର ଜିଲ୍ଲାରେ ରହୁଛି ହେଡକ୍ୱାର୍ଟର, ତ ସେଠି ହିଁ ଆପଣଙ୍କର ଟ୍ରେନିଂ ହବ। ତ ଏମିତି ନାହିଁ କି ଆପଣଙ୍କୁ ବାହାରକୁ ଯିବାକୁ ପଡିବ, ସେମିତି କିଛି ନାହିଁ। ଆପଣଙ୍କର ନିଜ ଜିଲ୍ଲାରେ ହିଁ ଯୋଉ ଆପଣଙ୍କର ରିଜର୍ଭ ଅଫିସ, ପୋଲିସ ରିଜର୍ଭ ଅଫିସ ଅଛି, ତ ସେଇ ଅଣ୍ଡରରେ ହିଁ ଆପଣଙ୍କର ଟ୍ରେନିଂ ହବ। ତ କିଛି ଡରିବାର ନାହିଁ, ଟ୍ରେନିଂ ବି ସେମିତି ଭଲରେ ଭଲରେ କରନ୍ତୁ, ସବୁ ଭଲ ହବ। ତ ବହୁତ ଭାଇ ମାନେ ଏବେ ପାଇଥିବାର ବି ଭାଇ ମାନେ କମେଣ୍ଟ କରୁଥିଲେ, ଭାଇ କଣ ଟ୍ରେନିଂରେ ଆପଣଙ୍କର ହେଇଥିଲା ଟିକେ ଆମକୁ କୁହନ୍ତୁ। ତ ଆମର ଏବେ ତ ଟ୍ରେନିଂ ଚାଲିଛି, ତ ସେମିତି କିଛି କହୁଥିଲେ। ତ ଭାଇମାନେ ପାଇଛନ୍ତି, ସମସ୍ତଙ୍କୁ କଂଗ୍ରାଚୁଲେସନ। ସମସ୍ତେ ଭଲସେ ଟ୍ରେନିଂ କରନ୍ତୁ, ତ ଆଗକୁ ବଢନ୍ତୁ। ଏମିତି ଟ୍ରେନିଂ ସରିଲା ପରେ ଆସନ୍ତୁ ମିଶିବା ସବୁ। ପୁରୀ ତ ଆମର ଯୋଉ ପୁରୀ ଡ୍ୟୁଟି ପଡିବ, ତ ସମସ୍ତେ ଯିବା, ସବୁ ଜିଲ୍ଲାର ତ ଯିବେ, ତ ସେଇଠି ସବୁ ଦେଖାହେବା। ଆଉ କିଛି ମାନେ ଝିଅ ପିଲା ମାନଙ୍କର ମାନେ ଭଉଣୀ ମାନଙ୍କର କମେଣ୍ଟ ଥିଲା କି ଭାଇ ହୋମଗାର୍ଡ ଟି ମାନେ ଝିଅ ପିଲାମାନଙ୍କ ପାଇଁ କେମିତି ରହିବ, ଭଲ ରହିବ ନା ଖରାପ ରହିବ, ସେମିତି କିଛି କହୁଥିଲେ। ତ ସେମିତି କହିବାକୁ ଗଲେ ଚାକିରି ତ ଭଲ, ମାନେ ହୋମଗାର୍ଡ ବୋଲି ଝିଅ ପିଲାମାନଙ୍କୁ ପୁଅ ପିଲାମାନଙ୍କୁ ସେମିତି କିଛି ପାତର ଅନ୍ତର ଦେଖାଯାଏ ନାହିଁ। ତ ଭଲ ରହୁଛି, ମାନେ କୋଉ ବି ଜବ୍ ଟି କରିଦେଲେ ଭଲ, ଝିଅ ପିଲାମାନଙ୍କୁ ତ ଭଲ ଆହୁରି କହିବାକୁ ଚଳେ। କାରଣ ଦେଖନ୍ତୁ ଯାହାହେଲେ ବି ପୁଅ ପିଲା ଅପେକ୍ଷା ପୁଅ ପିଲାକୁ ତ ଯାହା ବି ଆମର ଦରମା ଆସୁଛି ସେଇଟା ଟିକେ ଫ୍ୟାମିଲିକୁ ସବୁ ଦେବାକୁ ଟିକେ ନିଅଣ୍ଟ ପଡେ। ତ ଝିଅ ପିଲାମାନେ ଯାହା ହେଲେ ବି ଆପଣଙ୍କର ଖର୍ଚ୍ଚ ତ ହଉଥିବ, କିନ୍ତୁ ଆପଣଙ୍କ ପାଖରେ ଆପଣଙ୍କର ପଇସା ରହିବ। ତ ଆଉ ଥାନାରେ ଆପଣଙ୍କର ପୋଷ୍ଟିଂ ପରେ ତ ସେମିତି କିଛି ପ୍ରୋବ୍ଲେମ ନାହିଁ, ଭଲ ଡ୍ୟୁଟି ରହୁଛି। ଝିଅ ପିଲାମାନଙ୍କୁ ସେମିତି କିଛି ନାହିଁ ଯେ ହାରାସମେଣ୍ଟ ଏମିତି କିଛି କରାଯାଉ ନାହିଁ। ତ ଭଲ ଡ୍ୟୁଟି, ସେମିତି କିଛି ଭାବ ନାହିଁ ମନରେ, ଦ୍ୱନ୍ଦ୍ୱ କିଛି ଆଣୁ ନାହିଁ ଯେ ଝିଅ ପିଲାମାନେ କରିବା ଦରକାର କି ନୁହଁ। କାରଣ ଭାଇ ଭାଇ ଯୁଗ ଯାଇ କୋଉଠି ପହଞ୍ଚିଲାଣି, ଆଉ ଝିଅ ପିଲା ବୋଲି ଆପଣ ଭାବିକି ସେ ଝିଅ ପିଲା ସେମିତି ରୁହନ୍ତୁ ନାହିଁ। କାରଣ ସମସ୍ତଙ୍କର ସମାନତା ଆସିଗଲାଣି। ତ ଝିଅ ପିଲା ବି ଗୋଟେ ଭାଇ ପୁଅ ପିଲାରୁ ତ ବହୁତ ଆଗକୁ ଗଲାଣି। ତ ଟେନସନ ନିଅନି, ଯୋଉ ବି ଜବ୍ ଗୋଟେ କରିଦିଅ, ତାପରେ ଆଗକୁ ଦେଖିବେ। ଜବ୍ ଟି ହେଇଗଲା ପରେ ମୁଣ୍ଡରୁ ଆପଣଙ୍କର ମେନ୍ ହଉଛି ଝିଅ ହଉ କି ପୁଅ ହଉ ସମସ୍ତଙ୍କର ଟେନସନ ରହୁଛି। ତ ଆଗକୁ ପ୍ରିପେୟାର ହବା ପାଇଁ ଯାହାହେଲେ ବି ହେଇଯିବ। ଆଗେ ପ୍ରିପେୟାର ହୁଅନ୍ତୁ, ହଉ କି ନ ହଉ ସେଇଟା ତ ପରର କଥା, କିନ୍ତୁ ପକାନ୍ତୁ, ସବୁ ଆପ୍ଲାଏ କରନ୍ତୁ। ଆଉ କିଛି ଭାଇ କମେଣ୍ଟ କରୁଥିଲେ କି ଭାଇ ହୋମଗାର୍ଡ ଚାକିରି ଭଲ କି ନୁହଁ, ମାନେ ବାହାରେ ଯେହେତୁ ହୋମଗାର୍ଡ କହିବାକୁ ନିଜକୁ ଖରାପ ଲାଗୁଛି, ସେମିତି କିଛି କମେଣ୍ଟ କରୁଛନ୍ତି। ତ ସେମିତି କିଛି ଭାଇ ମାନେ ହୋମଗାର୍ଡ ବୋଲି ଭାଇ କେବେ ନିଜକୁ ଖରାପ ଭାବିବେନି। ମାନେ ଭାଇ ତମେ ଦେଖ ବାହାରକୁ ଯାଅ କାମ କରିବାକୁ, ଯେହେତୁ ଆପଣ ଯଦି ଭାବିକି କରିବେନି ଏବେ ହୋମଗାର୍ଡ, ତ ହୋମଗାର୍ଡ ଗୋଟେ ଭଲ ନୁହଁ, ଏମିତି ସେମିତି କିଛି ଭାବିକି ଯଦି କରିବେନି, ଆପଣ ତାପରେ ଯଦି କିଛି ଭାଇ ଆଗକୁ ନ ହୁଏ ତ ବହୁତ ପସ୍ତେଇବେ ଭାଇ। କାରଣ ବାହାରକୁ ବି ଆପଣ ଯାଆନ୍ତୁ, ଯଦି କୋଉ କମ୍ପାନୀ କୁଆଡେ ଯିବେ, ତ ଭାଇ ଖାଇ ପିଇକି ଆପଣଙ୍କୁ ଭାଇ 10 12 ଆପଣଙ୍କ ପାଖରେ ରହିବ। ତ ଟୋଟାଲ 15 16 17 ଏମିତି 18 20 ଆଡେ ହିଁ ମିଳିବ। ତ ତାଠୁ ଅଧିକ ମିଳିବନି। ତ
ମାନେ ଆପଣ ଯଦି ବିଜନେସ୍ ମାନେ ବିଜନେସ୍ କଣ କରନ୍ତି ତ ସେଇଟାରେ ଟିକେ ଅଧିକ ହେଇପାରେ। ତ ସେ ଯୋଉ କମ୍ପାନୀ ଯାଉଛନ୍ତି ସେ ସୁରଟ ଏଗୁଡା ଭାଇ ସେ ଯିବା ଅପେକ୍ଷା ଭାଇ ଜବ୍ ଟା କରିଦବା ଆହୁରି ଭଲ ଭାଇ। ତ ହୋମଗାର୍ଡ କୁ ନେଇକି ଭାଇ ନିଜକୁ ମାନେ ଖରାପ ଭାବିବେନି। ମାନେ ଆପଣ ଦେଖନ୍ତୁ କିଏ କଣ କହୁଛି କୁହନ୍ତୁ ଭାଇ ନିଜେ ଭାଇ ନିଜର ଲାଇଫ ନିଜ ହାତରେ। କାରଣ ଭାଇ ଜୀବନରେ କିଛି ପୋଷ୍ଟ କିଛି ଖରାପ ନଥାଏ। ସମସ୍ତଙ୍କୁ ଭାଇ ଟଙ୍କା ହିଁ ଦରକାର। ତ ଯାହା ବି କରନ୍ତୁ ଟଙ୍କା ହିଁ ଆସିବା ଦରକାର ଭାଇ। ତ ସେଥିପାଇଁ ନିଜ ପୋଷ୍ଟକୁ କେବେ ଖରାପ ଭାବିବେନି। ଯେଉଁ ବି ପୋଷ୍ଟରେ ଅଛନ୍ତି ଭାଇ ସେଇଟା ନିଜ ପାଇଁ ସବୁଠୁ ବହୁତ ବଡ। ଆଉ ଭାଇମାନେ ପଚାରୁଥିଲେ କି ମାନେ କେତେ ଦିନ ଛୁଟି ରହୁଛି ମାନେ ସଣ୍ଡେରେ ଛୁଟି ରହୁଛି ନା ଡ୍ୟୁଟି ରହୁଛି ସେମିତି ପଚାରୁଥିଲେ। ତ ଆମର ଛୁଟି ତ ଭାଇ କିଛି ଛୁଟି ଆମର ନୁହେଁ। ଆମର ଡେଲି ଡ୍ୟୁଟି ମାନେ ରହୁଛି। ତ ସଣ୍ଡେରେ ସେମିତି କିଛି ଛୁଟି ନୁହେଁ। ଯଦି ଯିଏ ବି ଭାଇ ଯାହାର ଇମ୍ପୋର୍ଟାଣ୍ଟ କାମ ପଡୁଛି ତ ଥାନାରେ ଆପଣଙ୍କର ଉପରସ୍ଥ ଅଧିକାରୀ ଯାହା ବି ଆଇସି ସାର୍ ହଉ କି ଆପଣଙ୍କର ହାବିଲଦାର ସାର୍ ହଉ ସେମାନଙ୍କୁ କହିକି ରହିପାରିବେ। ମାନେ ରିକ୍ୱେଷ୍ଟ କରିବାକୁ ପଡିବ ସେମିତି ତ ଛୁଟି କିଛି ନାହିଁ। ଆଉ ଦରମା ବଢିବାକୁ ନେଇ ସବୁ କମେଣ୍ଟ କରୁଛନ୍ତି ତ ଦରମା ବଢିବ କି ଭାଇ କଣ ଏମିତି ସେମିତି ସବୁ କୋଶ୍ଚିନ୍ କରୁଥିଲେ। ତ ଦରମା ପାଇଁ ତ ଭାଇ ସବୁ ଲାଗିଛି ସେ ସୁପ୍ରିମ କୋର୍ଟ କୁ ସେ ସବୁ କୋର୍ଟ ସବୁ ଆସୁଛି ଆମକୁ ନୋଟିସ ସବୁ ଆସୁଛି। ତ ଦରମା ବଢିବାର ବହୁତ ସମ୍ଭାବନା ରହୁଛି କାରଣ ମାନେ ଏତିକି ପଇସାରେ ଭାଇ କିଏ ବି ଚଳିପାରିବେନି। ମାନେ ଦେଖନ୍ତୁ ଆପଣଙ୍କର ମାନେ ଥାନାରେ ଡ୍ୟୁଟି ରହିବା ଅପେକ୍ଷା ଆପଣଙ୍କର ଅଲଗା ଡ୍ୟୁଟି ପଡୁଛି ଯାହାହେଲେ ବାହାରକୁ ଯିବାକୁ। ତ ସେମିତି ସବୁ ପଡୁଛି ତ ଭାଇ ଫ୍ୟାମିଲିକୁ ଭାଇ 20,000 ଚଳେଇବାଟା ଟିକେ କଷ୍ଟ। ଯେହେତୁ ଆମେ ଏବେ ବ୍ୟାଚେଲର ଅଛୁ ତ ଚଳି ଯାଉଛୁ। ତ ଫ୍ୟାମିଲି ହେଲା ପରେ ଭାଇ ଚଳିବାଟା ଟିକେ କଷ୍ଟ ତ ସେଥିପାଇଁ ସବୁ କୋର୍ଟରେ ବି ମାନେ ଦ୍ୱାରସ୍ଥ ହେଇଛନ୍ତି ଯେହେତୁ ଅନ୍ୟ ଷ୍ଟେଟ ମାନଙ୍କରେ ହୋମଗାର୍ଡ ମାନଙ୍କର ଦରମା ଭଲ ଅଛି ଆମର ୟୁପିର ହଉ କି ଏମିତି ସବୁ ଅନେକ ରାଜ୍ୟ ଅଛି ତ ଭଲ ଦରମା ଅଛି। ତ ଭାଇ ହୋମଗାର୍ଡ ତ ଗୋଟେ ତ ଆପଣଙ୍କର ମାନେ ରାଜ୍ୟ ୱାଇଜ ସବୁ ଏମିତି ଅଲଗା ଅଲଗା ଦରମା ସେଟା ରହିବା କଥା ନୁହଁ। ତ ସେଥିପାଇଁ ସବୁ ଚାଲିଛି ଆନ୍ଦୋଳନ ଟାଇପ ବି ଚାଲିଛି। ତ ବଢିବା ଭାଇ ବହୁତ ମାନେ ଦରମା ବଢିବାର ବହୁତ ସମ୍ଭାବନା ରହୁଛି। ତ ଟେନସନ ନିଅନ୍ତୁ ନାହିଁ ଯାହାବି ଯେଉଁ ଜିଲ୍ଲାରେ ତ ବାହାରି ପଡିଛି ଭାଇ ଯେଉଁମାନେ ପାଇଛନ୍ତି ସେମାନଙ୍କୁ କଂଗ୍ରାଚୁଲେସନ ଆଉ ଯେଉଁମାନେ ବି ଭାଇ ଯେଉଁ ଜିଲ୍ଲାର ଆପଣଙ୍କର ଯଦି ବାହାରିନି ତ ପ୍ରିପେୟାର ହୁଅନ୍ତୁ ଭଲସେ। ତ ଯୋଉଟା ବି ଭାଇ ଲାଇଫରେ ଗୋଟେ କରିଦିଅ ତ ଯାହାହେଲେ ବି ଆପଣଙ୍କ ମୁଣ୍ଡରୁ ଟିକେ ଟେନସନ ପଳେଇବ ଭାଇ। ଆଉ ଭାଇ ଜଣେ କମେଣ୍ଟ କରିଥିଲେ ଆମର ଭାଇ ଟ୍ରେନିଂ ସମୟରେ ଆପଣଙ୍କୁ ମାନେ କେଉଁ ରାଇଫଲ ଆପଣଙ୍କୁ ଦେଉଥିଲେ ମାନେ ଟ୍ରେନିଂ ପାଇଁ? ତ ଟ୍ରେନିଂରେ ଆମର ଫାୟାରିଂ ବି ହେଇଥିଲା ଭାଇ ଆମକୁ ଯେହେତୁ 303ରେ ଆମକୁ ଟ୍ରେନିଂ ଦିଆଯାଇଥିଲା। ତ ମାନେ .22 ତ ଆମକୁ ଦେଇନଥିଲେ ଡାଇରେକ୍ଟ ଆମକୁ 303 ହିଁ ଦେଇଥିଲେ। ତ ତାପରେ ସେଠାକୁ ଗଲା ପରେ ଆମର ଫାୟାରିଂ ବେଳେ ଆମକୁ ଫାଷ୍ଟ .22ରେ ଫାୟାରିଂ କରିବାକୁ ଦିଆଗଲା। ତ ତାପରେ ଆମକୁ 303ରେ 2 ରାଉଣ୍ଡ ଫାୟାରିଂ ଦିଆଗଲା। ତ ଭଲ ଥିଲା ଭାଇ ଟ୍ରେନିଂ ବି ବହୁତ ଭଲ ଥିଲା। ଆଉ କିଛି ଭାଇ ଆମର ସାଲେରୀ ବିଷୟରେ ପଚାରୁଥିଲେ କି ଆପଣଙ୍କର EPF କଣ କଟୁଛି କି ଏମିତି ସବୁ କୋଶ୍ଚିନ୍ ପଚାରୁଥିଲେ। ତ ସେମିତି କିଛି ଆମର କିଛି ବି କଟୁନାହିଁ ଯେହେତୁ ଆମର ଦରମା ଯେହେତୁ କମ ତ ସେମିତି କିଛି କଟାକଟି ନାହିଁ କାରଣ ଭାଇ କଟାକଟି ହେଇକି ଆସିଲା ଆଉ ପାଖକୁ ଯେତିକି ପଇସା ଆସିବ ସେତିକିରେ ଚଳିବା ଅସମ୍ଭବ ହେଇଯିବ। ତ ସେଥିପାଇଁ ଆମର କିଛି କଟାକଟି ହଉନାହିଁ ତ ଯାହାବି ଆମର ଦରମା ଯେହେତୁ ଆମର ଡେଲି ବେଜେସ୍ ସାଲେରୀ ମାନେ ଦୈନିକ ସାଲେରୀ ଆମର ଆସୁଛି ତ ସେଥିପାଇଁ ଯଦି ଆଗକୁ ଯଦି ପରମାନେଣ୍ଟ ହୁଏ ତ ସେଇଟା ହବ ଆମର ମାସିକ ଦରମା ମାନେ ଯାହା ବି ଏମିତି ରହିବ ଆମର ଯେହେତୁ ଛୁଟି ନେଲେ ଆମର ପେମେଣ୍ଟ କଟିବା ପାଇଁ ସେମିତି ଆମର ଅଛି। ତ ବହୁତ ଭଲ ପାଇଁ ସେମିତି କିଛି ଭାବନ୍ତୁ ନାହିଁ ମାନେ ଛୁଟି କିଛି ମିଳିବ ନାହିଁ ଏମିତି କିଛି ଭାବିକି ଛୁଟି ବି ମିଳିବ ମାନେ ସବୁଦିନେ ଏମିତି ତ ସବୁଦିନ ସମାନ ନୁହେଁ। କିଛି ବି ଆପଣଙ୍କର ଅର୍ଜେଣ୍ଟ କାମ ପଡିବ ତ ସେଥିପାଇଁ ଆପଣ ରିକ୍ୱେଷ୍ଟ କରିକି ବି ଯାଇପାରିବେ। ତ ଯେଉଁମାନେ ବି ଭାଇ ପାଇଛନ୍ତି ଭାଇ ଭଲରେ ରୁହନ୍ତୁ ମାନେ ନିଜ ପୋଷ୍ଟକୁ କେବେ ଖରାପ ଭାବିବେନି। କିନ୍ତୁ ପାଠ ପଢା ଜାରି ରଖିଥିବେ ଏତିକି ଭାଇ କହୁଛି ଯେଉଁମାନଙ୍କର ବି ଆଜି ଥିବ ପାଠ ପଢା ଜାରି ରଖିଥିବେ ଆଗକୁ ବଢିବା ପାଇଁ ଚେଷ୍ଟା କରିବେ। ତ ଭାଇ
ଏତିକି ଯାହା ଭିଡ଼ିଓ ଆମର ଥିଲା। ଯଦି ଭିଡ଼ିଓଟି ଭାଇ ଭଲ ଲାଗିଥାଏ ଭାଇ ଭିଡ଼ିଓଟିକୁ ଲାଇକ୍ କରିବେ ଭାଇ। ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ବହୁତ ଭଲ ପାଇବା ଦେଲେଣି। ତ ଭାଇ ଏମିତି ହିଁ ସପୋର୍ଟ କରୁଥାନ୍ତୁ। ଆଉ ଯାହା ବି ଭାଇ କୋଶ୍ଚିନ୍ ଅଛି କମେଣ୍ଟ କରନ୍ତୁ। ଯେହେତୁ ଟାଇମ୍ ହଉନି ଭାଇ ସେଥିପାଇଁ ମୁଁ ଭିଡ଼ିଓ ଆଣିପାରୁନାହିଁ। ବହୁତ ଲେଟ୍ ହେଲାଣି ଭିଡ଼ିଓ ଆଣିବାରେ। ବହୁତ ଭାଇମାନେ ବି କମେଣ୍ଟ କରିଥିଲେ ତ ଭାବୁଛି ସମସ୍ତଙ୍କ କମେଣ୍ଟର ଭାଇ ମୁଁ ମାନେ ଆପଣଙ୍କୁ ଉତ୍ତର ଦେଇଥିବି। ଯେଉଁମାନଙ୍କର ବି ଭାଇ ରହିଯାଇଥାଏ ପୁଣି କମେଣ୍ଟ କରିଦିଅନ୍ତୁ ମୁଁ ସେଇମାନଙ୍କର ଉତ୍ତର ଦେଇଦେବି। କାରଣ ଟାଇମ୍ ହଉନି ସେ କମେଣ୍ଟ ବି ଦେଖିବାକୁ ସେତେ ଟାଇମ୍ ହଉନି। ତ ଆଜି ଟିକେ ଟାଇମ୍ ହେଲା ତ ସେଥିପାଇଁ ଗୋଟେ ଭିଡ଼ିଓ ବନେଇଦେଲି। ତ ରହୁଛି ଭାଇ। ଧନ୍ୟବାଦ।